ଆମେ ଯଦି ଇମେଲ ଲଗାଇବା ବେଲେ ଟିକେ ବ୍ରେକଆଉଟ୍ ଦେଇଛି, ଫୁଲ୍ ବ୍ରେକଆଉଟ୍ ନାହିଁ, ଆର ମାନେ 30% ଅଫସାଇଡ୍ ମାନେ ବ୍ରେକଆଉଟ୍ କରିଛି, 70% ମାନେ ଆମର ଲେଭେଲ ଭିତରେ ଅଛି, ମାନେ ଆମର ଏଇଟା ହଉଛି ଗୋଟେ ଲେଭେଲ ଟାଇପ୍ର, ମାନେ ବୁଝିପାରିଲେ ନା? ଏମିତି ମାର୍କେଟ ତ ଯେମିତି ହେଲେ ଏଇଠି ଆସିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋର ଏଇଟା ଡିପ୍ ୱିନ୍ ହେବ ସାୟଦ। ମାର୍କେଟ ଏଇଠି ସରି, ମାର୍କେଟ ଏଇଠି ଆସିଲା, ଏମିତି ମେନୁପୁଲେଟ୍ କରିକି ଆସିବ ନିହାତି। ତ ଚାଲନ୍ତୁ, ମୋର ତ ଏଇଟା ୱିନ୍। ତ ହାଇ ଟ୍ରେଡର ମାନେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଅଛ, ବିନ୍ଦାସ ଖୁସି ମଜା ମସ୍ତି କରୁଥିବ। ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆମେ କଭର କରିବା ଅଛି ଯେ ସପୋର୍ଟ ଆଉ ରେଜିଷ୍ଟାନ୍ସ ବିଷୟରେ। ସପୋର୍ଟ ରେଜିଷ୍ଟାନ୍ସ ମାର୍କେଟ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ଆପଣ ଦେଖୁଥିବେ ବିଗନର ହଉ କି ପ୍ରୋ ହଉ କି ନେକ୍ସଟ ଲେଭେଲ ପ୍ରୋ ହଉ, ତାଙ୍କେ ସମସ୍ତେ ସପୋର୍ଟ ରେଜିଷ୍ଟାନ୍ସ ୟୁଜ୍ କରୁଛେ। ମାନେ ସପୋର୍ଟ ରେଜିଷ୍ଟାନ୍ସ ଟ୍ରେଡିଂରେ ଯଦି ନଥାତା ବେଲେ ଆଉ ଟ୍ରେଡିଂ ୟା ନଥାତା। ସେ ପାଇଁ ସପୋର୍ଟ ରେଜିଷ୍ଟାନ୍ସ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆଜି ଆମେ ସେଟାକୁ କେମିତି ୟୁଜ୍ ହେଉଛି, କ'ଣ ସପୋର୍ଟ ମାନେ କ'ଣ, ରେଜିଷ୍ଟାନ୍ସ ମାନେ କ'ଣ, ଆଜି ଆମେ ଜାଣିବା, ଟିକେ ଶିଖିବାକୁ ଟ୍ରାଏ କରିବା। ତ ଚାଲନ୍ତୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣ ଦେଖନ୍ତୁ ସପୋର୍ଟ ମାନେ ସପୋର୍ଟ କାହାକୁ କୁହାଯାଏ, ରେଜିଷ୍ଟାନ୍ସ କାହାକୁ କୁହାଯାଏ। ତ ଚାଲନ୍ତୁ ଫାଇଣ୍ଡ ଆଉଟ୍ କରିବା ଫାଷ୍ଟ। ମୁଁ ଦେଖୁଛି କିଛି ଲେଭେଲ। ଗୋଟେ ମାର୍କେଟ ଯେବେ ମାନେ ଅପ୍ ଯାଇରି, ଏକ୍ଜାମ୍ପଲ ନିଅ, ଗୋଟେ ମାର୍କେଟ ଅପ୍ ଯାଇକି ଏଠି ଅପ୍ ଯାଇକି ଡାଉନ୍ ଆସିଲା ଟାଇମ୍ରେ ଆପଣ ଏଠି ଟ୍ରେଣ୍ଡ ଲାଇନ୍ ଡ୍ର କରିପାରିବେ। ମୁଁ ଆପଣଙ୍କୁ ସପୋର୍ଟ ରେଜିଷ୍ଟାନ୍ସ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ମାନେ ଇଏ ତ ଚାଲିଛି ଅପ୍ ଟ୍ରେଣ୍ଡ ଚାଲିଛି, ମାର୍କେଟ ଷ୍ଟ୍ରକ୍ଚର ବି ଶିଖିବା ନିହାତି ଉଚିତ। ଏଠି ତ ଅପ୍ ଟ୍ରେଣ୍ଡ, ମୁଁ ଦେଖନ୍ତୁ ଏଠି ଆପଣଙ୍କୁ ଦେଖାଉଛି ଗୋଟେ ପ୍ରିଭିୟସ୍ କ୍ୟାଣ୍ଡେଲରୁ ମୁଁ କିଛି ଦେଖାଉଛି। ଏଠି ଦେଖ ମାର୍କେଟ ଏଇଠୁ ଷ୍ଟାର୍ଟ ହେଲା ଏମିତି, ତ ଏଇଟା ଗୋଟେ ସପୋର୍ଟ ଲେଭେଲ ହବ, ଏଇଟା ଗୋଟେ ରେଜିଷ୍ଟାନ୍ସ ଲେଭେଲ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଟାଇପ୍ର ଆପଣଙ୍କୁ ମୁଁ ଶିଖାଉଛି, ଆପଣ ଦେଖିବା ଲାଇଭ୍ ଟ୍ରେଡ୍ କରିବି ଦେଖିବା। ଏ ହେଉଛି ଆମର ସପୋର୍ଟ ଲେଭେଲ, ଇଏ ହେଉଛି ଆମର ରେଜିଷ୍ଟାନ୍ସ ଲେଭେଲ। ମୋର ହ୍ୟାଣ୍ଡ ରାଇଟିଂ ଟିକେ ଏପଟ ସେପଟ ହେଉଛି, ଟିକେ ଆପଣ ଆଡଜଷ୍ଟମେଣ୍ଟ କରିଦେବେ। ସପୋର୍ଟ ମାନେ ଗୋଟେ ମାର୍କେଟ ଯେବେ ଅପ୍ ଯାଇରି ଡାଉନ୍ ଆସେ, ଇଏ ସପୋର୍ଟ ଲେଭେଲରେ କାମ କରେ। ଆଉ ରେଜିଷ୍ଟାନ୍ସ ଯେବେ ଡାଉନ୍ର ଅପ୍ ଯାଇରି ଏରିଆ ମାନେ ରିଆକ୍ଟ କରେ, ତାକୁ କୁହନ୍ତି ରେଜିଷ୍ଟାନ୍ସ ଲେଭେଲରେ। ଆପଣ କ୍ଲିୟର ହେଇପାରିଥିବେ। ତ ସପୋର୍ଟ ମାନେ ଦେଖନ୍ତୁ ଗୋଟେ କଥା, ସପୋର୍ଟ ଲେଭେଲ ବ୍ରେକଆଉଟ୍ ଯଦି ଦେଲା ବେଲେ ସେ ରେଜିଷ୍ଟାନ୍ସ ଲେଭେଲରେ ଚେଞ୍ଜ ହେଇଯିବ। ଆଉ ରେଜିଷ୍ଟାନ୍ସ ଲେଭେଲ ଯଦି ବ୍ରେକଆଉଟ୍ ଦେଲା ହେଲେ ଇଏ ସପୋର୍ଟ ଲେଭେଲରେ ବି ଚେଞ୍ଜ ହେଇଯିବ। ତ ଏଇଟା ସପୋର୍ଟ ଲେଭେଲ। ଏବେ ଚାଲ ଫାଇଣ୍ଡ ଆଉଟ୍ କରିବା ଆମେ ସପୋର୍ଟ ଆଉ ରେଜିଷ୍ଟାନ୍ସ। ଦେଖ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ ନିଅ, ମାର୍କେଟ ଏମିତି ଆସିଲା, ମାର୍କେଟ ଏମିତି ଆସିଲା ପରେ ଏଇଠି ଦେଖ, ଏଇଠି ଫାଇଣ୍ଡ ଆଉଟ୍ କରିବା ଆମେ ସପୋର୍ଟ ଲେଭେଲ। ସପୋର୍ଟ ଲେଭେଲ ହେଲେ ଏଇଟା ହବ ସପୋର୍ଟ ଲେଭେଲ ଆମର, ଏଇଟା ହବ ଆମର ରେଜିଷ୍ଟାନ୍ସ ଲେଭେଲ। ଆପଣ ବୁଝିପାରିଲେ ନା? ଏଇଟା ହବ ଆମର ସପୋର୍ଟ ଲେଭେଲ। କ'ଣ ପାଇଁ ନା ଏଇଠି ମାର୍କେଟ ରିଆକ୍ଟ କରୁଛି ଆମର। କ'ଣ ପାଇଁ ନା ମାର୍କେଟ ଆ ଉପରେ ଯଦି ଫାଷ୍ଟ କାମ କଲା ବେଲେ, ସେକେଣ୍ଡ କାମ କଲା ବେଲେ, ଥାର୍ଡ ହେଲେ କାମ କରିବ ନିହାତି ଉଚିତ, ନିହାତି କାମ କରିବ। ତ ସପୋର୍ଟ ଲେଭେଲ ହେଉଛି ଏଇଟା, ରେଜିଷ୍ଟାନ୍ସ ଲେଭେଲ ହେଉଛି ଏମିତି କାମ କରିବ। ମାନେ ଗୋଟେ ମାର୍କେଟରୁ ଡାଉନରୁ ଯାଇ ଅପ୍ ଯାଇ ରହିଲା ବେଲେ, ମାନେ ଏଇଠି ଯଦି ରିଆକ୍ଟ କଲା ମାନେ ତାକୁ କୁହନ୍ତି ରେଜିଷ୍ଟାନ୍ସ ଲେଭେଲ। ଗୋଟେ ମାର୍କେଟ ଏମିତି ଯାଇକି ଆସିଲା ଟାଇମ୍ରେ ୟାକୁ କୁହନ୍ତି ସପୋର୍ଟ ଲେଭେଲ, ଆଉ କୁହନ୍ତି ରେଜିଷ୍ଟାନ୍ସ ଲେଭେଲ। ଆପଣ କ୍ଲିୟର ହେଇପାରୁଥିବେ ସାୟଦ। ତ ଚାଲନ୍ତୁ କିଛି ଟ୍ରେଡ ନେଇ ଦେଖିବା ଆମେ ଏଇ ସପୋର୍ଟ ରେଜିଷ୍ଟାନ୍ସ ଭିତରେ। ଆମେ ଫାଇଣ୍ଡ ଆଉଟ୍ କରିବାକୁ ଟ୍ରାଏ କରିବା ଗୋଟେ ଦୁଇଟା ଲେଭେଲ। ଚାଲ ଏଇଟା ଦେଖିବା।
ଏଠି ହରିଜେଣ୍ଟାଲ ଲାଇନ୍ ମୁଁ ନେଇଗଲି। ଏଠି ନେଇକି ମୁଁ ଫାଷ୍ଟ ଦେଖିବି। ଦେଖ ଆଉ ଗୋଟେ କଥା ହେଲେ ମାନେ କିଛି ଅଛେ ମାନେ ମୋର ଫ୍ରେଣ୍ଡସ୍ ମାନେ କ୍ୱେଶ୍ଚିନ୍ କରୁଥିଲେ ମତେ ୱିକ୍ ଲଗେଇବା ନା ବଡି ଲଗେଇବା ତ ମାର୍କେଟ ଯୋଉ ଟାଇମରେ ମାନେ ବେଶୀ ରିଆକ୍ଟ ମାନେ ଏଡ୍ ହଉଛି ମାନେ ମ୍ୟାକ୍ସିମମ୍ ମ୍ୟାଚିଂ ଟାଇପର ହଉଛି ସେଇ ଟାଇମରେ ଆମେ ମାନେ ସେମିତି ଲଗେଇ ପାରିବା ଆମେ ବଡି ଲଗେଇ ପାରିବା ୱିକ୍ ଲଗେଇ ପାରିବା ମାନେ ମାର୍କେଟ ଅଧିକାଂଶ ରିଆକ୍ଟ ଯୋଉଠି ଯୋଉଠି କରୁଥିବ ମାନେ ବୁଝିପାରୁଛ ନା ଯୋଉଠି ବେଶୀ ଟାଇମ ରିଆକ୍ଟ କରୁଥିବ ସେଇଠି ଆମେ ଲଗେଇବା। ଚାଲନ୍ତୁ ଏଇଠି ଗୋଟେ ଦେଖୁଛି ଏଇଠି ଗୋଟେ ଦେଖନ୍ତୁ ଏଇଠି ଆମର ଗୋଟେ ସପୋର୍ଟ ଲେଭେଲ ଲାଗିଗଲା ଏଇଠି ଏଇଠି ଗୋଟେ 1 ଇଏ ଗୋଟେ 2 ଇଏ ଗୋଟେ 3 ତ ମାର୍କେଟ ନେକ୍ସଟ ଟାର୍ଗେଟ କୋଉଠି ଏଇଠି ତାର ନେକ୍ସଟ ମୁଭ ଏଇଠି ଆସିବ ତାର ନିହାତି ଆସିବାର ଅଛି ଇଏ ଆସିବ ଯେମିତି ହେଲେ ଇଏ ମ୍ୟାନିପୁଲେଟ କରି ଯେମିତି ହେଲେ ମାର୍କେଟ ଏରର କ୍ୟାଣ୍ଡେଲ ପ୍ଲସ୍ ମାନେ ମ୍ୟାନିପୁଲେଟ କରି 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 ସେ ଏମିତି ଯାଇଛି ମାନେ ଏମିତି ଆସିବ ତାର ଏଇଟା ହଉଛି ତାର ଦେଖ ଏଇଟା ହଉଛି ତାର ରେଜିଷ୍ଟେନ୍ସ ଲେଭେଲ ହେଇଗଲା ଏଇଟା ହଉଛି ରେଜିଷ୍ଟେନ୍ସ ଲେଭେଲ ତ ମାର୍କେଟ ଏମିତି ଯାଇ ଏମିତି ଗୋଟେ ଆସିପାରେ ମୁଁ ଗୋଟେ ଦେଇପାରେ ଚାଲନ୍ତୁ ଆମଦି ଏଇ ଟାଇମରେ ମାନେ ଏଇଠି ଆସିଲା ପରେ ଆମକୁ ଟ୍ରେଡ ନବାର ଅଛି ଅପସାଇଡ ପାଇଁ ଯଦି ମାର୍କେଟ ଯଦି ଆ ପାଖାପାଖି ଯଦି କ୍ଲୋଜ ଦେଲା ବେଲେ ଏମିତି କିଛି କ୍ୟାଣ୍ଡେଲରେ ତ ଆମଦି ଗୋଟେ ଅପସାଇଡ ପାଇଁ ପ୍ଲାନ୍ କରିବାର ଅଛି ଆପଣ ବୁଝିପାରୁଥିବେ ସାୟଦ ଚାଲନ୍ତୁ ଗୋଟେ ରେଜିଷ୍ଟେନ୍ସ ଲେଭେଲ ଦେଇ ଆମକୁ ଯଦି ଟ୍ରେଡ ମିଳିବ ବୋଲେ ଆମେ ନିହାତି ଟ୍ରେଡ ନବା ତ ଆଉ ଗୋଟେ ହେଲେ ଆପଣ ରିକ୍ସ ଏମାଉଣ୍ଟ ଦେଖିକି ଆପଣ ଟ୍ରେଡ ନିଅନ୍ତୁ ରିକ୍ସ ଆପଣଙ୍କର ମନି ମ୍ୟାନେଜମେଣ୍ଟ ରିକ୍ସ ମ୍ୟାନେଜମେଣ୍ଟ ନିହାତି ଇମ୍ପୋର୍ଟାଣ୍ଟ ବି ଟ୍ରେଡିଂରେ ଅରିଜେଣ୍ଟାଲ ଲାଇନ୍ ଆଣି ଦେଖେଇ ଦଉଛି ଦେଖ ଏଇଠି ସେ ରିଆକ୍ଟ କରୁଛି ଦେଖ ଏଇଠି ଏମିତି ବଡି ଲଗେଇଲି ବେଲେ ତାର ୱିକେଲ ଏଇଠି ପଳେଇ ଆସିଲା ତ ଏଇଠୁ ମାର୍କେଟ କଣ ନେଇଛେ ମାନେ ରିଜେକ୍ସନ ନେଇଛି ବୁଝିପାରିଲେ ନା ଏଇଠି ଦେଖ ମାର୍କେଟ ଯଦି ଆ ଲେଭେଲ ପାଖକୁ ଆସିଲା ବେଲେ ମୁଁ ନିହାତି ଡେଫିନେଟଲି ଗୋଟେ ଟ୍ରେଡ ନେବି ତ ଚାଲନ୍ତୁ ୱେଟ୍ କରିବା ଟିକେ ଗୋଟେ ମିନିଟ ୱେଟ୍ କରିବା ମୁଁ ଦେଖିବି ମୁଁ ଗୋଟେ ଡାଉନ ସାଇଡ ପାଇଁ ପ୍ଲାନ୍ କରିପାରିବି ସାୟଦ ଇଏ ରିଜେକ୍ସନ ଇଏରେ ଉପରକୁ ଯାଉଛି ମାନେ ଦେଖିବା ଫେଲର୍ସ ମାନେ ଫୁଲ ଆକ୍ଟିଭ ଅଛେ ଦେଖ ଫାଷ୍ଟ ଆମେ ଟ୍ରେଣ୍ଡ ଦେଖିବାର ଅଛି କୋଉ ଟ୍ରେଣ୍ଡ ଏବେ କୋଉ ଟ୍ରେଣ୍ଡ ଚାଲିଛି କଣ ନାହିଁ ମୋ ଖ୍ୟାଲରେ ଏବେ ଡାଉନ ଟ୍ରେଣ୍ଡ ଚାଲିଛି ଆପଣ ଦେଖିପାରୁଥିବେ ये पूरा डाउन ट्रेंड है चलो ମୁଁ डाउन पे नहीं ମୁଁ ଏ ଟ୍ରେଡଟା କଣ ପାଇଁ ନେଲି ଆପଣଙ୍କୁ ଫାଷ୍ଟ ଏକ୍ସପ୍ଲେନ କରି କହୁଛି ଶୁଣ ଦେଖ ଏଇଠି ରହିଲା ଆମର କଣ ଯେ ସପୋର୍ଟ ଲେଭେଲ ଏଇଠି ରିଆକ୍ଟ କରୁଛି 1 ଇଏ 2 ଏଇଠି ଯଦି 2 ରିଆକ୍ଟ କରୁଛି ମାନେ ସେ ନିହାତି ଇଆଡେ ହେଲେ କରିଥିବ ରିଆକ୍ଟ ଆପଣ ମୁଁ ଦେଖେଇ ଦଉଛି ଯଦି ମାର୍କେଟ ପର୍ଯ୍ୟନ୍ତ ଆସିଥିବ ବୋଲେ ରିଆକ୍ଟ ନିହାତି କରୁଥିବ ଯଦି ଆସିନଥିବ ବୋଲେ ନାହିଁ ତ ଆସେନି ଇଏ ଆମର ଫାଷ୍ଟ ଏସଏନଆର ବୁଝିପାରୁଛ ନା ଚାଲନ୍ତୁ ଦେଖିବା କଣ ହଉଛି ଏମଟିଜି ଗୋଟେ ନେଇ ଚାଲ ମୁଁ ଏମଟିଜି ନେଲି ଏଇଟା ଆମର ୱିନ୍ ହବାର ଅଛି ନିହାତି କଣ ପାଇଁ ନା ଦେଖ ଏଇଟାରେ ଏଇଟା ଆମେ ଯଦି ଇମେଲ ଲଗାଇବା ବେଲେ ଟିକେ ବ୍ରେକଆଉଟ ଦେଇଛି ଫୁଲ ବ୍ରେକଆଉଟ ନାହିଁ ଆର ମାନେ 30% ଅଫସାଇଡ ମାନେ ବ୍ରେକଆଉଟ କରୁଛି 70% ମାନେ ଆମର ଲେଭେଲ ଭିତରେ ଅଛି ମାନେ ଆମର ଏଇଟା ହଉଛି ଗୋଟେ ଲେଭେଲ ଟାଇପର ମାନେ ବୁଝିପାରିଲେ ନା ଏମିତି ମାର୍କେଟ ତ ଯେମିତି ହେଲେ ଏଇଠି ଆସିବାର ଅଛି ତ ଚାଲନ୍ତୁ ଦେଖିବା କଣ ହଉଛି ମୋର ଏଟା ଡିପ୍ ୱିନ୍ ହବ ସାୟଦ ମାର୍କେଟ ଏଡି ସରି ମାର୍କେଟ ଏଡି ଆସିଲା ଏମିତି ମେନୁପ୍ଲେଟ କରିକି ଆସିବ ନିହାତି ତ ଚାଲନ୍ତୁ ମୋର ତ ଏଇଟା ୱିନ୍ ତ ଚାଲନ୍ତୁ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି ମୁଁ ଯେଉଁମାନେ ବି ବୁଝି ନ ପାରୁଛ ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରି
ତ ମିଶିବା ନେକ୍ସଟ ଭିଡ଼ିଓରେ।